ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ା ଗ୍ରାମଠାରେ ଗବାଗୁଡ଼ା ଗ୍ରାମବାସୀ ମିଳିମିଶି ବ୍ରାହ୍ମଣ ଦୀକ୍ଷିତ ବାବାମାନଙ୍କୁ ନିମନ୍ତ୍ରଣ କରି ଏକ ବିଶ୍ୱଶାନ୍ତି ଅଲେଖ ମହିମା ଯଜ୍ଞ ଆୟୋଜନ କରିଥିଲେ। ସେଥିରେ ବ୍ରାହ୍ମଣ ଦୀକ୍ଷିତ ଶ୍ରୀ କୈଳାସଚନ୍ଦ୍ର ବାବା ଏବଂ ଶ୍ରୀ ଅନାଦି ବାବା ତାଙ୍କ ଅଲେଖ ଦୀକ୍ଷିତ ଶିଷ୍ୟମାନଙ୍କ ସହିତ ଯୋଗ ଦେଇଥିଲେ ଏବଂ ଗ୍ରାମବାସୀଙ୍କ ପାଇଁ ଗ୍ରାମ ପାଇଁ ମଙ୍ଗଳ କାମନା କରିଥିଲେ। କୈଳାସ ବାବା ଆଉ ଅନାଦି ବାବା ଧର୍ମକର୍ମ ଭବିଷ୍ୟତବାଣୀ ଏବଂ ଏବେ ଲୋକେ ଯେଉଁଭଳି ବ୍ୟଭିଚାର କରୁଛନ୍ତି ତା ବିଷୟରେ କିଛି ବକ୍ତବ୍ୟ ଦେଇଥିଲେ ଏବଂ ଧର୍ମକର୍ମ ସତ୍ୟ ରାସ୍ତାକୁ ଆପଣାଇବା ସହିତ କହିଥିଲେ। ତାଙ୍କ ଶିଷ୍ୟମାନେ ଅଲେଖ ମହିମା ଗୀତ ଗାଇ ରାତ୍ର 9ଟାଠୁ ସକାଳ 6ଟା ପର୍ଯ୍ୟନ୍ତ ନୃତ୍ୟ ପରିବେଷଣ କରିଥିଲେ। ଝରିଗାଁରୁ ଦେବରାଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଓଡ଼ିଆ।